ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଓଡ଼ିଆ ଲଭ୍ ଗୁରୁ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ଆପଣମାନଙ୍କ ପାଇଁ ଏମିତି ଏକ ଯନ୍ତ୍ର ନେଇକରି ଆସିଛୁ, ଯା ମାଧ୍ୟମରେ ଆପଣମାନେ ଅତି ସହଜରେ ଯେକୌଣସି ଝିଅକୁ ଭଲ ପାଉଛନ୍ତି ତାହାକୁ ନିଜର ଜୀବନସାଥୀ କରିପାରିବେ। ଫ୍ରେଣ୍ଡସ୍, ଆପଣମାନଙ୍କୁ ଏଥିପାଇଁ ଦୁଇଟି ଜିନିଷର ଆବଶ୍ୟକ ପଡ଼ିବ। ଗୋଟେ ନାଲି ପେନ୍ର ଆବଶ୍ୟକ ପଡ଼ିବ ଏବଂ ଗୋଟେ ଧଳା କାଗଜ ଆବଶ୍ୟକ ପଡ଼ିବ। ଆମେ ଆପଣମାନଙ୍କୁ ଏହି ଭିଡ଼ିଓରେ ଯେଉଁପରି ଭାବେ ଏକ କାଗଜରେ କୋଠରୀ ମାଧ୍ୟମରେ କହିବୁ ସେହିପରି ଭାବେ ଆପଣ କରିବେ। ଯଦି ଆପଣ ଏହି ଉପାୟଟିକୁ ଠିକ୍ସେ କରୁଛନ୍ତି ଏବଂ ସଠିକ୍ ଭାବେ କାମରେ ଲଗାଉଛନ୍ତି, ତେବେ ଆପଣମାନେ ଯାହାକୁ ଭଲ ପାଉଛନ୍ତି, ସିଏ ପୁଅ ହେଇଥାନ୍ତୁ ନା କାହିଁକି ଝିଅ, ତେବେ ଆପଣମାନେ ଅତି ସହଜରେ ତାଙ୍କୁ ନିଜର ବଶରେ କରିପାରିବେ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଡେରି ନକରି ଜାଣିବା ସେହି ଯନ୍ତ୍ରଟି କ'ଣ ଏବଂ କିପରି ଆପଣ ଅତି ସହଜରେ ସେହି ଯନ୍ତ୍ର ମାଧ୍ୟମରେ ଯେକୌଣସି ଝିଅଙ୍କୁ ବା ପୁଅଙ୍କୁ ନିଜର ବଶରେ କରିପାରିବେ। ତେବେ ଫ୍ରେଣ୍ଡସ୍, ଭିଡ଼ିଓରେ ଆପଣମାନଙ୍କୁ ଯେପରି ଭାବେ ଏହି କୋଠରୀଟି ଦେଖାଯାଉଛି, ଆପଣମାନେ ସେହିପରି ଭାବେ ଏକ ଧଳା କାଗଜରେ ଏବଂ ନାଲି କଲମ ମାଧ୍ୟମରେ ଏହିପରି କୋଠରୀ ବନାନ୍ତୁ ଏବଂ ଯେଉଁ ଜାଗାରେ ଆମେ ନାମ ଲେଖିଛୁ ସେହି ଜାଗାରେ ଆପଣ ନାମ ବଦଳରେ ଆପଣ ଯେଉଁ ପୁଅ କିମ୍ବା ଝିଅକୁ ନିଜର ବଶରେ କରିବା ପାଇଁ ଚାହୁଁଛନ୍ତି ତାଙ୍କର ନାମ ଲେଖନ୍ତୁ। ଏହାପରେ ଏହି କାଗଜଟିକୁ ଚାରିଭାଙ୍ଗ କରି ଆପଣ ଯେଉଁ ପୁଅ କିମ୍ବା ଝିଅକୁ ଭଲ ପାଉଛନ୍ତି ତାହା ଘରେ ଏବଂ ତା ରୁମ୍ରେ ଯେକୌଣସି ଜାଗାରେ ଲୁଚାଇକି ରଖିଦିଅନ୍ତୁ। ଫ୍ରେଣ୍ଡସ୍, ଆପଣ ମାତ୍ର 7 ଦିନ ଅପେକ୍ଷା କରନ୍ତୁ। 7 ଦିନରେ ଆପଣମାନେ ଦେଖିବେ ଯେଉଁ ଝିଅଟିକୁ କିମ୍ବା ପୁଅଟିକୁ ନିଜର ବଶରେ କରିବା ପାଇଁ ଚାହୁଁଛନ୍ତି ସିଏ ଆପଣଙ୍କ ପ୍ରତି କିପରି ସ୍ପିରିଟ୍ ପରି ଦୌଡ଼ିକି ପଳାଇ ଆସିବ ଏବଂ ସିଏ ଆପଣଙ୍କ ଛଡ଼ା ଆଉ କାହାରିକୁ ମଧ୍ୟ ତା ଜୀବନରେ ଭଲ ପାଇବ ନାହିଁ। ତେବେ ଫ୍ରେଣ୍ଡସ୍, ଆଶା କରେ ଆଜିର ଏହି ଛୋଟିଆ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତେବେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଆପଣମାନେ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ। ଥ୍ୟାଙ୍କ୍ ୟୁ।